ମୁଁ ତମକୁ ଛାଡି ଚାଲି ଯାଉଛି ରତ୍ନାକର। ଏ ରୋଗର ଯନ୍ତ୍ରଣାକୁ ମୁଁ ଜମା ସହି ପାରୁନି। ଚାଲି ଯାଉଛି। କଣ କରୁଛୁ ସେ? ଲୁଚଉଛୁ କଣ? ନାଇଁ ସେ କିଛି ନୁହଁ। ଦେଖା ପୁନି କିଛି ନୁହଁ ସେ। ନାଇଁ ଦେଖା ପୁନି। ବିଷ ବିଷ ପିଇ ଦେଇଛି। ବେଇମାନ ସ୍ୱାର୍ଥପର। ଏତେ ପରେ ତ ମନ ବୁଝିଲାଣି ବିଷ ପିଇଦେଲୁ। ଆଉ କଣ କରିଥାନ୍ତି? ରୋଗର ଯନ୍ତ୍ରଣା ଅପେକ୍ଷା ତମ ଦୂରତା ମତେ ବେଶୀ ବାଧିଲା। ସହିପାରିଲିନି। ହାଲୋ ମୁଁ ବି ସହିପାରିଲିନି। ଫୋନଟା ମରିଗଲା। ତୁ ମତେ ଛାଡି ଚାଲିଗଲେ ମୁଁ ବଞ୍ଚିବି କେମିତି? ଏଇ ତମେ ସେମିତି କୁହନି। ତମକୁ ବଞ୍ଚିବାକୁ ହବ। ହାଲୋ କିଏ ମୋ ସହିତ କଳି କରିବ? ଠିକା ଚାକିରି, ଅଳ୍ପ ଦରମା, ଭଲରେ ଖଣ୍ଡେ ଖାଇ ହଉନି କି ଖଣ୍ଡେ ପିନ୍ଧି ହଉନି। ଏମିତି କହି କିଏ ମୋ ସହିତ କଳି କରିବ? ଲୋକ ଆଉ କଣ ନା, ମୁଁ ମଲା ପରେ ମତେ ସ୍ୱର୍ଗ ମିଳିବ କି ନର୍କ ମିଳିବ ମୁଁ ଜାଣିନି। ହେଲେ ତମ ଭଲ ପାଇବା ମତେ ଟିକେ ମିଳିବ ନା? ଏ ପୁନି, ସକାଳେ ତୁ ପଖାଳ ଖାଇବାକୁ ବସିଲା ବେଳେ ତୋ ପାଖରେ ବସି ରସୁଣ କଞ୍ଚା ଲଙ୍କା ଚକଟି ଲେମ୍ବୁ କିଏ ଚିପୁଡି ଦବଲ?